शुण बाबा तीर्थवाणी कहीदेवा मन जानी शुण बाबा तीर्थ ब्रह्मचारी होई बुलु
ଦକ୍ଷିଣ ଦିଗକୁ ଗଲି ଦକ୍ଷିଣ ଦିଗକୁ ଭୁବନେଶ୍ୱର ଦର୍ଶନ କଟକ ପାଖରେ ପୁରୀ ନାଥ ବଦନାଥ ବଦରିକା ବିଶ୍ୱନାଥ ବଦରିକା ଗଙ୍ଗା ଗୟା କୁରୁକ୍ଷେତ୍ର କପିଳାସ ନାମେ କାଳି ନରେନ୍ଦ୍ର ଇନ୍ଦ୍ର ଦୁମନ ସମୁଦ୍ରେ କଲୁ ସ୍ନାନ ସମୁଦ୍ରେ କଲୁ ମାର୍କଣ୍ଡେୟ ସ୍ୱତ ଗଙ୍ଗା ମୁଣ୍ଡ ଶିଶୁଛନ୍ତି ପାଣି ତୀର୍ଥ ଶେଷ କରି ଏଠାରେ ମିଳିଲୁ ପୁଣି ଏଠାରେ ମିଳିଲୁ ଦେବାଣୀ କରି ମନେ ପକାଇବୁ ପୁଣି କେମିତି ଚଳୁଛ କହିଲ? ଆଉ ଭିକ୍ଷାବୃତ୍ତି କରୁଛି ଆଉ କେମିତି ଭିକ୍ଷା କରୁଛ ତାହେଲେ କହୁଛି ଶୁଣ। ହଁ ମୁଁ ଅଟେ ଯୋଗୀ ମଣି ଦିଅରେ ବାବା ଭିକ୍ଷା ଆଣି ମୁଁ ଅଟେ ଯୋଗୀ ମଣି ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଲେ ଥାଉ ଭିକ୍ଷା ମାଗିଲେ ଏଠାରେ ଆସି ମିଳିଲୁ ତୁମରି ଭକତି ଜାଣି ନାଇଁ ବାବା ମୁଁ ବାହା ହେଇନି ନାଇଁ ମୁଁ ବାଲ୍ୟ ବ୍ରହ୍ମଚାରୀ ହଁ ଯାଉଛି ଆଉ ଯାଉଛି ଆଉ କେମିତି ବାଲ୍ୟ ଦେଖିବ ଯା